ଆଜି କରିବା ଆମେ କ୍ରିସ୍ପି ଚାଉଳ ଆଳୁ ବରା। ରେସିପିଟି କେମିତି ହେଇଛି ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ନିହାତି କରିବେ। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଜାଗାରେ ମାପିକି ନେବା। ଗୋଟେ ଗିନା ମୁଁ ଏଠି ଚାଉଳ ନେଇଛି, ଆକୁ ଭଲ ଭାବରେ ଧୋଇକି ମୁଁ ବତୁରେଇ ନେଇଯିବି। 3 ରୁ 4 ଘଣ୍ଟା ଆମେ ଏଠି ବତୁରେଇ ନେବା। ଏବେ ଆମେ ଆଳୁକୁ ସିଝେଇବା। ଏଠି ମିଡ଼ିୟମ୍ ସାଇଜ୍ର ଆଳୁ 4ଟା ନେଇଛି, ତାକୁ ବି ସିଝେଇ ନେଇଯାଇଛି। ଏବେ ଆମର 4 ଘଣ୍ଟା ହେଇଗଲାଣି, ଚାଉଳ ବତୁରି ଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପାଣି ଦେବେନି, ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆଳୁକୁ ଆମେ ଛୋଟ ଛୋଟ ପିସ୍ରେ କାଟିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆଳୁ ଗୁଡ଼ିକ ବି ସେମିତି ଗ୍ରାଇଣ୍ଡିଙ୍ଗ କରିବା, ଏଥିରେ ପାଣି ଦେବାନି। ଦେଖ ମୁଁ ଏଠି ଆଳୁ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ଏଠି। ଏବେ ଆମେ ଚାଉଳ ବଟାକୁ ଆଉ ଆଳୁକୁ ଦୁଇଟାଙ୍କ ମିଶାଇକି ଗୋଳେଇ ନେବା। ଏଥିରେ ପାଣି ଦେବାନି, ସେମିତି ଦୁଇଟାଙ୍କ ଗୋଳେଇବା। ଭଲ ଭାବରେ ତାକୁ ଗୋଳେଇବା। ଏଇଟା ଟିକେ ଟାଇଟ୍ ଲାଗୁଛି, କିନ୍ତୁ ଭଲରେ ତାକୁ ମିକ୍ସ କରିକି ଗୋଳେଇ ଦେଲେ ନା ସେ ଠିକ୍ ହେଇଯିବ। ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଇଛି, ପାଣି ଦେଇନି, ହେଇଗଲି। ଏଇଟା ଏବେ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଜିନିଷ ଆଡ଼୍ କରିଦେବା। ଭିଡ଼ିଓଟା ବହୁତ ଲଙ୍ଗ୍ ହେବ ବୋଲି ମୁଁ ସ୍ପିଡ଼ କରିଦେଇଥିଲି। ଏବେ ସେଥିରେ ପକାଇଲି 1 ଚାମଚ ଜିରା, 1 ଚାମଚ ଅଦା ଛେଚା, ଆଉ କିଛି ଧନିଆ ପତ୍ର, କିଛି ଦେଲି ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ, ଯେହେତୁ ଆମର ଛୋଟ ପିଲାମାନେ ଖାଇବେ ମୁଁ ଏଠି କଞ୍ଚା ଲଙ୍କା ପକାଇନି। ଏବେ ତାକୁ ଆଉ ଥରେ ଭଲରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା। ଏପଟେ ମୁଁ କଡ଼େଇ ବସାଇକି ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ଯେତିକି ଆବଶ୍ୟକ ସେଥିରେ ଆମେ ସେତିକି ଦେବା। ଏବେ ଏପଟ ସାଇଡ଼୍ ଲେଉଟାଇବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ କାଢ଼ି ନେବା। ଏଇଟା ଆମର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି। ସେଇ ପ୍ରୋସେସ୍ରେ ସବୁ ଗୁଡ଼ିକ ଆମେ ଛାଣି ନେବା। ଏବେ ଆମର ରେଡ଼ି ହେଇଗଲା ଚାଉଳ ଆଉ ଆଳୁ ବରା। ତେବେ ଦର୍ଶକ ବନ୍ଧୁ, ଆମର ତ ଚାଉଳ ଆଳୁ ବରା ହେଇଗଲା। ଆମେ ଯେକୌଣସି ଚଟଣି ସହିତ ଆକୁ ଖାଇପାରିବା। ରହିଲି, ଜୟ ଜଗନ୍ନାଥ।